ନାହିଁ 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 ମ ଏ ଓଡ଼ିଶା ଏଠାରେ ଏମିତି ସବୁ ହୁଏନି। ଆପଣ ଜଗନ୍ନାଥଙ୍କର ନାମ ନେଇକି ଚଳିପାରିବେ, ଜଗନ୍ନାଥଙ୍କ ସଂସ୍କୃତି ନେଇକି ଚଳିପାରିବେ, ଆଉ ଜଗନ୍ନାଥଙ୍କର କ୍ଷେତ୍ରକୁ ନେଇକି ଚଳିପାରିବେ, ଜଗନ୍ନାଥଙ୍କ ମନ୍ଦିର କରିପାରିବେ, ଜଗନ୍ନାଥଙ୍କ ସେବା କରିପାରିବେ, ଜଗନ୍ନାଥଙ୍କର ଯେଉଁ ସନାତନ ଧର୍ମ ଅଛି ତାକୁ ଆପଣ ପ୍ରଚାର ପ୍ରସାର କରିପାରିବେ। କିନ୍ତୁ ତା ମାନେ ନୁହଁ ଯେ ଆପଣ ଲେଖିବେ ଜଗନ୍ନାଥ ଧାମ। ଏଇଟା ହେଉଛି ଜଗନ୍ନାଥଙ୍କୁ ବଡ଼ ଆଘାତ ଦେଇଛି ମମତା ଦିଦି। ଆପଣ ଆସନ୍ତୁ, ସେଇ ଜଗନ୍ନାଥଙ୍କ ଧାମରେ ଭୁଲ ମାଗିକି ତାଙ୍କ ପାଦ ତଳେ ପଡ଼ିକି କୁହନ୍ତୁ, ପ୍ରଭୁ ମୁଁ ଧାମ କାଟି ଦେଉଛି, ଆଉ ଆପଣଙ୍କର ନାମ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ, ହିନ୍ଦୁ ଧର୍ମର ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ମୁଁ ଗୋଟିଏ ମନ୍ଦିର ଆପଣଙ୍କ ନିର୍ଦ୍ଦେଶ କର୍ମେ କରିଛି। ପ୍ରସାଦ କର, ମହାପ୍ରସାଦ କରନି, ଭୋଗ କର, ଛପନ ଭୋଗ କରନି, ସବୁ ଜିନିଷକୁ ଜଗିକି ଚଳ। କାହିଁକି ନା ଦେଖନ୍ତୁ, ଜଗନ୍ନାଥ ଏଇ 2025ରେ ଯେଉଁ ଜନସାମ୍ରାଜ୍ୟ ଦେଖେଇ ଦେଲେ, ଆଉ ଜନସମୁଦ୍ର ଦେଖେଇ ଦେଲେ, ସେ ଜନସମୁଦ୍ର କେବେ ବି ପୁରୀ ରଥଯାତ୍ରା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଏହା ସତ୍ୟ। କାରଣ ଏତେ ଜନସାମ୍ରାଜ୍ୟ ଦେଖେଇ ଦେଲେ, ଏତେ ଜନସମୁଦ୍ର ଦେଖେଇ ଦେଲେ, ଆପଣଙ୍କର ସିଏ କ'ଣ ତାଙ୍କ ମାନେ ପୀଠସ୍ଥଳୀ କରିନଥିଲେ? କରିଥିଲେ। କିନ୍ତୁ ସେଇ ପଶ୍ଚିମବଙ୍ଗରୁ ପୁରା ଲୋକ ଖାଲି କରିକି ନେଇକି ଆସିକି କେଉଁଠୁ କେତେ ଲୋକ ଆସିଲେ, ବଡ଼ ଦାଣ୍ଡରେ ଆଉ ଜାଗା ମିଳିଲାନି। ତେଣୁ ୟାଦରୁ ମମତା ଦିଦି କିଛି ବୁଝିଲେ, ଆପଣ ସଜାଗ ହେଇଯାଆନ୍ତୁ। କାରଣ ଏ ଯେଉଁ ଆଜି ଅସୁବିଧା ସବୁ ଘଟିଲା ଜଗନ୍ନାଥଙ୍କ ଧାମରେ, ଇଏ ପ୍ରତି ରଥରେ ହୁଏ। ଏଇଟା ଗୋଟେ କେଉଁ ସରକାର କରିନି, କିଏ କରିନାହିଁ। ଆରେ ବାବୁ, ଜଗନ୍ନାଥଙ୍କଠୁ ବଡ଼ ସରକାର କିଏ ସଂସାରରେ ଅଛି? କେଉଁ ସରକାର? ବିଜେପି, ବିଜେଡ଼ି, କଂଗ୍ରେସ, ଏଗୁଡ଼ାକ ସବୁ ସରକାର? ସରକାର ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମ ସରକାର। ତେଣୁ ସେ ସରକାରରେ ସରକାର କଲମ ଧରିକି ବସିଛନ୍ତି ଜଗତର ନାଥ ଜଗନ୍ନାଥ। ଆଉ ତାଙ୍କୁ ତୁମେ ଏପଟ ସେପଟ କରିବା ପାଇଁ ଗୋଟେ ଧାମ ଲେଖିଦେଲ। ମନ୍ଦିର କର, ମନ୍ଦିର କରିବା ପାଇଁ ମନା ନାହିଁ। ସେ ଧାମଟାକୁ ଟିକେ ମନରେ ପୂରେଇକି, ଅନ୍ତରରେ ପୂରେଇକି କାଟ, ନହେଲେ ନିଜେ କଟିଯିବ। ଏଇ ଇଲେକ୍ସନରେ, ଏଇ ଇଲେକ୍ସନରେ ନିଜେ କଟିଯିବ। ସେତେବେଳେ ଜାଣିପାରିବ ଜଗତର ନାଥ ଜଗନ୍ନାଥ କିଏ ଥିଲେ। ଆଉ ମୁଁ 4 ଧାମରୁ 5 ଧାମ କରିଥିଲି, ସେ 5 ଧାମରେ ମୁଁ ଲୀନ ହେଇଗଲି। ଏବା ଜଗତର ନାଥ ଜଗନ୍ନାଥ। ସଜାଗ ହୁଅ। ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁ ମାତ୍ରାରେ କରିବେ। ନାହିଁ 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 ମ ଏ ଶ୍ରୀକ୍ଷେତ୍ର ଧାମ ଓଡ଼ିଶା ଜଗତର ନାଥ ଜଗନ୍ନାଥଙ୍କର